ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏକ ପାଠଚକ୍ର ଥିଲା ଯେଉଁଟାକି ଟ୍ରାନ୍ସଜେଣ୍ଡରଙ୍କ ଉପରେ ଯେଉଁଟା ଅବହେଳିତ ଗୋଷ୍ଠୀ ରହିଛନ୍ତି ସେମାନଙ୍କ ବିଷୟରେ କ'ଣ କ'ଣ ଆଇନ ସବୁ ରହିଛି ଆଉ ନୂତନ ଆଇନ କ'ଣ କ'ଣ ପ୍ରଣୟନ ହୋଇଛି ସେମାନଙ୍କର ସୁରକ୍ଷା ସେମାନଙ୍କର ସମାଜ ଭିତରେ କେମିତି ତାଙ୍କର ସୌହାର୍ଦ୍ଦ୍ୟ ବନେଇ ରଖିବ ଆଉ ସେମାନଙ୍କର କ'ଣ କ'ଣ ଅଧିକାର ଅଛି ଏହି ବିଷୟରେ ଜାଣିବା ପାଇଁ ଯେଉଁ ଆଇନ ପ୍ରଣୟନ କରାଯାଇଛି ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇବା ଆଉ ସେମାନଙ୍କୁ ଏହି ଭିତରେ ଏମ୍ପାଥି ସୃଷ୍ଟି କରାଇବା ସେହି ଲକ୍ଷ୍ୟରେ ଆଜିର ଏହି ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଯେଉଁ କହୁଛନ୍ତି ଟ୍ରାନ୍ସଜେଣ୍ଡରଙ୍କୁ ପ୍ରତିନିଧି କରୁଥିବା ଓଡ଼ିଶାର ମୀରା ପରିଡ଼ା ଯେଉଁ ମୀରା ମାଆଙ୍କ ଭାବେ ପରିଚିତ ତାଙ୍କୁ ଡକା ହୋଇଥିଲା। ଯେଉଁଠି ଏଇଠି ଆମ ଯେଉଁମାନେ ଯିଏ ଅଛନ୍ତି ଆଡ଼ଭୋକେଟ୍ର ଆଇନର ବ୍ୟାଖ୍ୟା କରିଥିଲେ ଓମକାର ବାବୁ ଯିଏ ଓଡ଼ିଶା ହାଇକୋର୍ଟର ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ ଯିଏ କାମ କରୁଛନ୍ତି, ଯିଏ ନିବେଦିତା ମ୍ୟାଡ଼ାମ ଯିଏ ଅଛନ୍ତି ସାଇକିଆଟ୍ରିକ୍ ଅଛନ୍ତି ଟ୍ରାନ୍ସଜେଣ୍ଡରଙ୍କର, ସିଏ କେମିତି କେଉଁ କେଉଁ ଜାଗାରେ ମାନସିକ ସ୍ତରରେ ଶାରୀରିକ ସ୍ତରରେ ବ୍ୟବହାରିକ ସ୍ତରରେ ଶିକ୍ଷା ସ୍ତରରେ ଯେଉଁମାନେ ଜାଣିବେ ସେହିମାନଙ୍କ ପାଇଁ ଏଭଳିଆ ଆୟୋଜନ କରାଯାଇଛି। ଆଉ ଏଇଥିରେ ଛାତ୍ରଛାତ୍ରୀମାନେ କେବଳ ସାମ୍ବାଦିକତା ନୁହଁ, ସାମ୍ବାଦିକତା ଗଣଯୋଗାଯୋଗ ବିଭାଗ ଏବଂ ସମାଜ ବିଜ୍ଞାନ ବିଭାଗ ବିଜେବି କଲେଜର ଯେଉଁ ସୋସିଓଲୋଜି ବିଭାଗ ଏହି ବିଭାଗର ମିଳିତ ଆନୁକୂଲ୍ୟରେ ସଖା ଅନୁଷ୍ଠାନ ସହିତ ଆମେ ସାମିଲ ହୋଇ ଏହି ଆୟୋଜନ କରିଥିଲୁ। Organizing capacity for a teaching method and for a smile. ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।